ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ଦେଖୁଛନ୍ତି ଏସ୍ଆର୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଅଗଷ୍ଟ 26, ସୋମବାର। ଆସନ୍ତୁ ଜାଣିନେବା ଆଜି ସକାଳର 10ଟି ବଡ଼ ଖବର। ଆଜି ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ଅଥବା ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ସାରା ଦେଶ ଏହି ଦିନ ଜନ୍ମାଷ୍ଟମୀ ପାଳନ କରିବ। ହିନ୍ଦୁ ପାଞ୍ଜି ଅନୁସାରେ ଭାଦ୍ରବ ମାସ କୃଷ୍ଣପକ୍ଷ ମଧ୍ୟରାତ୍ରିରେ ଅଷ୍ଟମୀ ତିଥି ହୋଇଥାଏ। ଏହି ରାତି ଏବଂ ତାହାର ପରଦିନକୁ ଜନ୍ମାଷ୍ଟମୀ ଭାବେ ପାଳନ କରାଯାଏ। ଚଳିତ ବର୍ଷ ଜନ୍ମାଷ୍ଟମୀ 2 ଦିନ ଧରି ରହିଛି। ତେବେ ଆଜି ଅଷ୍ଟମୀ ତିଥି ଏବଂ ରୋହିଣୀ ନକ୍ଷତ୍ର ଉଭୟ ଯୋଗ ରହିଛି। କିନ୍ତୁ ସନାତନ ଧର୍ମରେ ଉଦୟା ତିଥିର ମାନ୍ୟତା ରହିଛି ଏବଂ ଏହା ଅଗଷ୍ଟ 27 ଅଥବା ଆସନ୍ତାକାଲି ପଡ଼ୁଛି। ତେଣୁ ଅଗଷ୍ଟ 27 ତାରିଖରେ ବ୍ରଜମଣ୍ଡଳରେ ବାଙ୍କେ ବିହାରୀ ମନ୍ଦିରରେ କୃଷ୍ଣ ଜନ୍ମାଷ୍ଟମୀ ପାଳନ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନା ନେଇ ବର୍ଷିଲା ବିଜେଡି। କହିଲା, ସୁଭଦ୍ରା ଯୋଜନା ପାଣିର ଗାର ଓ ଧୂଆଁର ବାଣ। ଯୋଜନାକୁ ନେଇ ଲୋକଙ୍କୁ ଭୁଆଁ ବୁଲାଉଛି ବିଜେପି। ଭୋଟ ସମୟରେ ମହିଳାଙ୍କୁ ଆଶା ଦେଖାଇଥିଲେ, ବର୍ଷକୁ 50,000 ଟଙ୍କା ଦେବେ। ଏମିତିକି ସମସ୍ତ ମହିଳାଙ୍କୁ ଦେବାକୁ ଇସ୍ତାହାରରେ କହିଥିଲେ। ହେଲେ ଏଥିରେ 60 ବର୍ଷରୁ ଅଧିକ ମହିଳାଙ୍କୁ ବଞ୍ଚିତ କରାଗଲା। ଏହାସହ 1500 ଟଙ୍କା ମାସିକ ଆଧାରରେ ହେଲେ ଆଶା, ଅଙ୍ଗନବାଡ଼ି ମହିଳା ପ୍ରମୁଖ ସୁଭଦ୍ରା ଯୋଜନା ପାଇବେନି। ଋଣ କରି ଯେଉଁମାନେ ଲକ୍ଷପତି ଦିଦି ହୋଇଛନ୍ତି, ସେମାନେ ବି ବଞ୍ଚିତ ରହିବେ। ବଡ଼ କଥା ହେଲା, ଏବେ ସୁଭଦ୍ରା ଯୋଜନାରେ 5000 ଟଙ୍କା ଲେଖାଏଁ ଦୁଇଥର ଦେବେ। ଏଥିରେ ମହିଳାମାନେ କି ବ୍ୟବସାୟ କରିବେ ବୋଲି ବିଜେଡି ପ୍ରଶ୍ନ କରିଛି। 70 ଲକ୍ଷ ମହିଳା ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଲକ୍ଷପତି ଦିଦି ହୋଇଥିଲେ। ପ୍ରତ୍ୟେକ ମହିଳା ସୁଭଦ୍ରା ଯୋଜନା ପାଇବେ ବୋଲି ଆଶା କରିଥିଲେ। କିନ୍ତୁ ଏହା ଏବେ ପାଣିର ଗାର ହୋଇଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାକୁ ବନ୍ଦ କରି ଆମ ମୁଖ୍ୟମନ୍ତ୍ରୀ ଲଞ୍ଚ କଲେ ସିଏମ୍ କିଷାନ ଯୋଜନା। ଆଉ ସିଏମ୍ କିଷାନ ଯୋଜନାରେ ନୂଆଖାଇ ଅବସରରେ ଆସିବାକୁ ଯାଉଛି ଟଙ୍କା। ଯେମିତିକି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ କାଳିଆ ଯୋଜନା। ଯେମିତିକି ଏହି କାଳିଆ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ ଦୁଇ ଦୁଇ 4000 ଟଙ୍କା ମିଳିଥାଏ ନୂଆଖାଇ ତଥା ଅକ୍ଷୟ ତୃତୀୟାରେ। ଏବେ କାଳିଆ ଯୋଜନା ବନ୍ଦ, ଆରମ୍ଭ ସିଏମ୍ କିଷାନ ଯୋଜନା। ଏହି ଯୋଜନାରେ ବର୍ଷକୁ 4000 ଟଙ୍କା ମିଳିବ ନୂଆଖାଇ ଅବସରରେ। ଯେଉଁ ଟଙ୍କା ଆସିବ, ଚାଷୀମାନେ ଏବଂ ଯୋଗ୍ୟ ହିତାଧିକାରୀମାନେ ଏହାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, ବଡ଼ ଦୁଃଖର ଖବର। ଅରୁଣାଚଳ ପ୍ରଦେଶରେ ଶହୀଦ ହେଲେ ଓଡ଼ିଆ ଯବାନ। ଖବର ମୁତାବକ, ଅରୁଣାଚଳ ପ୍ରଦେଶରେ ଶହୀଦ ହୋଇଛନ୍ତି ଜଣେ ବୀର ଓଡ଼ିଆ ଯବାନ। ଏହି ଯବାନ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତ କଣ୍ଟାଡିଆ ଗାଁର ଜଗନ୍ନାଥ ପ୍ରଧାନ। ଜଗନ୍ନାଥ 3 ବର୍ଷ ପୂର୍ବେ 2001 ମସିହା ଆସାମ ରାଇଫଲ୍ସରେ ଯୋଗ ଦେଇଥିଲେ। ଅରୁଣାଚଳ ପ୍ରଦେଶରେ ତାଙ୍କର ଡ୍ୟୁଟି ପଡ଼ିଥିଲା। ତେବେ ଡ୍ୟୁଟି କରୁଥିବା ସମୟରେ ଗତ 7 ତାରିଖରେ ଜଗନ୍ନାଥ ଅଚାନକ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତରଙ୍କ ସମସ୍ତ ପ୍ରୟାସ ପରେ ଚିକିତ୍ସାଧୀନ ଅବସ୍ଥାରେ ଜଗନ୍ନାଥ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ପାକିସ୍ତାନରେ ବଡ଼ ଚର୍ଚ୍ଚା, କାହିଁକି ପାକିସ୍ତାନ ଆକାଶରେ 46 ମିନିଟ୍ ପାଇଁ ଅଟକିଲା ମୋଦିଙ୍କ ବିମାନ? ଜିଓ ନ୍ୟୁଜ୍ ରିପୋର୍ଟ ଅନୁଯାୟୀ, ପାକିସ୍ତାନ ବେସାମରିକ ବିମାନ ଚାଳକାର ପ୍ରାଧିକରଣ ସହ ଜଡ଼ିତ ସୂତ୍ରରୁ ଜଣାପଡ଼ିଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିମାନ ସକାଳ 10ଟା 15ରେ ପାକିସ୍ତାନୀ ବାୟୁ ସୀମା ଭିତରକୁ ପ୍ରବେଶ କରିଥିଲା। ଆଉ ସକାଳ 11ଟା 1ରେ ଏହା ସୀମା ଛାଡ଼ିଥିଲା। ଏହି ଅବଧି ମଧ୍ୟରେ ବିମାନଟି ପାକିସ୍ତାନର ଆକାଶରେ 46 ମିନିଟ୍ ରହିଥିଲା। ଏହି ବିମାନ ଚିତ୍ରଳା ଦେଇ ପାକିସ୍ତାନୀ ଆକାଶରେ ପ୍ରବେଶ କରି ଇସଲାମାବାଦ ଏବଂ ଲାହୋରରେ ବାୟୁ ନିୟନ୍ତ୍ରଣ ଅଞ୍ଚଳ ଦେଇ ଭାରତର ଅମୃତସରକୁ ପ୍ରବେଶ କରିଥିଲା। ବାର୍ଡ ଫ୍ଲୁରେ ପିପିଲିରେ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ। 47 ଫାର୍ମରୁ ମରାଯିବ 20,000ରୁ ଅଧିକ କୁକୁଡ଼ା। ବାର୍ଡ କିଲିଂ ପାଇଁ ଗଠନ କରାଯାଇଛି 12 ଜଣିଆ ଟିମ୍। ଗତକାଲି ପିପିଲି ପ୍ରାଣୀ ଚିକିତ୍ସା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। କିଲିଂକୁ ନେଇ କୁକୁଡ଼ା ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଉପଯୁକ୍ତ କ୍ଷତିପୂରଣ ନିୟମାବଳୀ ପର୍ଯ୍ୟନ୍ତ ଗୋଟିଏ ହେଲେ ବି କୁକୁଡ଼ା ମରିବାକୁ ଦିଆଯିବ ନାହିଁ ବୋଲି ଚାଷୀ କହିଛନ୍ତି। ସେପଟେ ପ୍ରାଣୀ ବିଭାଗ କହିଛି, ମରାଯିବାକୁ ଥିବା କୁକୁଡ଼ାକୁ ଗଣିତ କରାଯାଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ କ୍ଷତିପୂରଣ ଦିଆଯିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 5 ଲକ୍ଷ ଲୋକଙ୍କୁ ମିଳିବ ମାଗଣା ଘର। ତେବେ ଏବେ ଏବେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାରି କଲେ ଆଉ ଏକ ନୂଆ ଅପଡେଟ୍। ଖୁବ୍ ଶୀଘ୍ର ସମସ୍ତଙ୍କୁ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଘର ମାଗିଛନ୍ତି ଉପମୁଖ୍ୟମନ୍ତ୍ରୀ। 5 ଲକ୍ଷ ଘର ପାଇଁ କେନ୍ଦ୍ର ବଣ୍ଟନ ଆବଣ୍ଟିତ ହେଉ ବୋଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ କହିଛନ୍ତି। ତେବେ କେନ୍ଦ୍ର ସରକାର ଅନୁମୋଦନ କଲେ ରାଜ୍ୟରେ 5 ଲକ୍ଷ ହିତାଧିକାରୀଙ୍କୁ ମିଳିବ ମାଗଣା ଘର। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଏଭଳି ଲୋକଙ୍କୁ ସାହାଯ୍ୟ ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର, ସଞ୍ଜୟ ରୟର କାଳ ପାଲଟିବ ଏହି ନଅଟି ଜିନିଷ। ହଁ ଦର୍ଶକ ବନ୍ଧୁ, କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ମାମଲାରେ ସିବିଆଇ ଯାଞ୍ଚ ଜାରି ରହିଛି। ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ସହ ଅନ୍ୟ 6 ଜଣଙ୍କର ପଲିଗ୍ରାଫ ଟେଷ୍ଟ ହୋଇସାରିଛି। ଏହି ମାମଲାରେ କୋଲକାତା ପୋଲିସ 53ଟି ଜିନିଷ ସିଜ୍ କରିଛି। ତା ଭିତରୁ 9ଟି ଏଭଳି ଜିନିଷ ରହିଛି, ଯାହାକି ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟ ପାଇଁ ସାଜିପାରେ କାଳ। ସେଗୁଡ଼ିକ ହେଲା ଜବତ ହୋଇଥିବା ସଞ୍ଜୟ ରୟର କପଡ଼ା, ଅଣ୍ଡର ଗାର୍ମେଣ୍ଟସ୍ ଓ ଅପରାଧ ସମୟରେ ପିନ୍ଧିଥିବା ଜୋତା ଭଳି ଜିନିଷ। ଏହାଛଡ଼ା ଫୋନ୍ ଟାୱାରର ଲୋକେସନ୍ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହା ଅନୁସାରେ 9 ଅଗଷ୍ଟରେ ସଞ୍ଜୟ ରୟ ଆର୍ଜିକର ହସ୍ପିଟାଲ ସେମିନାର ହଲରେ ଥିଲେ କି ନାହିଁ, ଏଥିରୁ ପ୍ରମାଣିତ ହେବ। ପରବର୍ତ୍ତୀ ଖବର, ଅନଲାଇନ୍ ନାମଲେଖା ନାମରେ ଠକେଇ ଅଭିଯୋଗ, ଅଭିଯୁକ୍ତକୁ କୋର୍ଟ ଚାଲାଣ। ହଁ ଦର୍ଶକ ବନ୍ଧୁ, କଲେଜରେ ନାମଲେଖା ନେଇ ଅନଲାଇନ୍ ପ୍ରକ୍ରିୟାରେ ଟିଟିଲାଗଡ଼ ଅଞ୍ଚଳରେ ଅନେକ ପିଲାଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ଦେଇଛି। ଅନଲାଇନ୍ ଦଲାଲଙ୍କ ଦୌରାତ୍ମ୍ୟ ନେଇ ଛାତ୍ରଛାତ୍ରୀ ତଥା ଅଭିଭାବକ ନୟାନ୍ତ ହେଲେଣି। କମ୍ପ୍ୟୁଟର ସେଣ୍ଟର ଖୋଲି କିଛି ଦଲାଲ ପିଲାଙ୍କ ଟଙ୍କା ହଡ଼ପ କରି ବେଶ୍ ମାଲ କମାଉଥିବା ବେଳେ ପିଲା ଠକାମିର ଶିକାର ହୋଇ ନାମଲେଖାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟରେ 2 ଦିନ ଯାଏ ନିର୍ଧୁମ ଛେଚିବ। ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସମୁଦ୍ର ଅଶାନ୍ତ ଥିବାରୁ 48 ଘଣ୍ଟା ଯାଏ ସମୁଦ୍ର ଯିବାକୁ ବାରଣ କରାଯାଇଛି। ସେପଟେ ଲଗାଣ ବର୍ଷା ଫଳରେ ବଢ଼ୁଛି ହୀରାକୁଦର ଜଳସ୍ତର। ଖୋଲିଛି ଆଉ ଛଅଟି ଗେଟ୍। ମୋଟ 14ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଖଇରମାଳ ଓ ମୁଣ୍ଡୁଳିରେ ବଢ଼ୁଛି ମହାନଦୀର ଜଳସ୍ତର। ତ ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣ କେଉଁ ଜିଲ୍ଲାରୁ ଆମକୁ ଦେଖୁଛନ୍ତି, ନିଶ୍ଚିନ୍ତ ଗୋଟେ କମେଣ୍ଟ କରିବେ।